ଆଉ ଏକ ନୂଆ ଭିଡିଓରେ ଆପଣ ମାନଙ୍କୁ ସ୍ଵାଗତ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମେ ଚା ପିଇବା ପାଇଁ ବଡ ବାପାଙ୍କ ଘରେ ଆସିଛୁ। ବସିଛୁ, ଦିଦି ସେପଟେ ବସିଛନ୍ତି। ଆଉ ଏଠି ମୁଁ ଦେଖୁଛି ବଡ ମା ଆମ ପାଇଁ କଣ ସବୁ ବନଉଛନ୍ତି। ଦେଖ ଏଠି ପକୁଡି ବନେଇଛନ୍ତି ଚୁଲିରେ, ଆଉ ବସେଇଛନ୍ତି ଚା। ଏଟା କ୍ଷୀର ପେଣ୍ଟୁଛନ୍ତି ଆମ ପାଇଁ। ବାବରେ ବଡ ମାମା ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି। ନା ଆମେ ବସିକିରି ପିଇବୁ, ବଡ ବାବା କେତେ କଷ୍ଟ କରୁଛନ୍ତି ଦେଖୁନ ଚା ପେଣ୍ଟୁଛନ୍ତି। ଏଇଠି ଦେଖ ତପସ୍ୱିନୀ ଦିଦି ପୁରା ଧ୍ୟାନ ସେ ବସିଛନ୍ତି। ସକାଳ ସକାଳ ଗାଧୁଆ ଦେଇକି ଆସିଛନ୍ତି, ବସିଛନ୍ତି, ଗାଁ ର ଦୃଶ୍ୟକୁ ଅବଲୋକନ କରୁଛନ୍ତି। କ୍ୟାମେରା ପକେଇବାରୁ ମତେ ଅନଉଛନ୍ତି ଦିଦି। ହଁ ଠିକ ଅଛି। ଆପଣ ଦେଖୁଛନ୍ତି ପୁରା ସାହିଟା ଦିଦି ବସିକି ଧ୍ୟାନ ଭାବରେ ଦେଖୁଛନ୍ତି। ଆଗେ ଆମେ ଏବେ ଚା ପା ପିଇକି ବାହାରିଲୁ ଏ ପାରାଜୀ ଗ୍ରାମ ସାହି ଭ୍ରମଣ କରିବା ପାଇଁ। ଆଗେ ତପସ୍ୱିନୀ ଦିଦି ଚାଲିଛନ୍ତି, ମଝିରେ ଦାଦା ଆଉ ମୁଁ ପଛରେ। ଏଇଟା ସେକେଣ୍ଡ ସାହିକୁ ଆସିଛୁ ଭାଇ ଆମେ। ଆଉ ତା ଗୋଟେ ସାହି ଦେଖ ତଳେ ପଟେ ଅଛି, ଆମେ ଯୋଉଠି ଛିଡା ହେଇଛୁ ତାର ଠିକ ତଳେ ଦେଖନ୍ତୁ, ଏଇଟା ସାହି ଦେଖ। ହଁ ଏଠି ଫୁଲ ଗଛ ଲାଗିଛି। ଆଉ ଆମେ ଆସିଥିଲୁ ଏଇପଟ ଦେଇକିରି। ଆମେ ଥିଲୁ ଏଇ ଷ୍ଟପରେ ଯୋଉ ଘରଟା ଦେଖା ଯାଉଛି, ସେଇଠୁ ଆମେ ତଳକୁ ଆସିଛୁ। ଏଇଟା ଏମିତି ଏଇ ବାଟ ଦେଇକି ଆମେ ପୁଣି ଆଉଥରେ ତଳକୁ ଯିବୁ। ସେ ଘରଟା ଆଗକୁ ଦେଖା ଯାଉନି, ସେଇପଟ ଦେଇକି ଯିବୁ। ସେଇଠି ଦିଟା କୁନି କୁନି ଭଉଣୀ ଦିଟା, ସେମାନେ ନିଜକୁ ସଜବାଜ କରୁଛନ୍ତି। ଆଉ ତପସ୍ୱିନୀ ଦିଦି ଯାଇକି ସେମାନଙ୍କ ସହିତ ମଜା କରୁଛନ୍ତି। ଆଉ ଏମିତି ମଜା କରନ୍ତି, ପିଲାମାନେ ଭାରି ଖୁସି ହେଇଛନ୍ତି ଦେଖନ୍ତୁ। ଖୁସିରେ ଏକଦମ ପିଲାମାନେ ହସି ପକଉଛନ୍ତି, ଆଉ ଦିଦିଙ୍କ ସହିତ ମଜା ନଉଛନ୍ତି। ଏମିତି ତପସ୍ୱିନୀ ଦିଦିଙ୍କ କାରିନାମା ପିଲାମାନଙ୍କୁ ପୁରା ହସରେ ମଜେଇ ଦେଇଛନ୍ତି ଆଉ। ଏବେ ଆମେ ତଳକୁ ତଳ ଚାଲିଛୁ। ମୋର ବ୍ୟାକଗ୍ରାଉଣ୍ଡରେ ଦେଖ ଘରଟାକୁ ଆମେ ଛାଡିକିରି ଆସିଛୁ, ଯୋଉଠି ପିଲାମାନେ ବସିଥିଲେ। ଏପଟ ପଥର ସବୁ ଗଦା ହେଇଛି ହେନା। ଏଠି କାଠ ସବୁ ରହିଛି ମୋର ପଛପଟେ ଦେଖ। ଆମେ ଏମିତି ଆଗେଇ ଆଗେଇ ତଳକୁ ତଳ ଭାଇ ଚାଲୁଛି। ନା ଏଇଟା ଗୋଟେ ସାହି, ଏ ସାହି ରେ ପୁରା ଧାଡିକି ଧାଡି ଘର ସବୁ ରହିଛି। ସେପଟେ ଦେଖନ୍ତୁ, ଏବେ ଆମେ ତଳକୁ ଓହ୍ଲେଇ ଚାଲିଛୁ। ଡର ଲାଗୁଛି ଭାଇ, ହଁ ଗୋଡ ଖସିଗଲେ ପୁରା ସିଧା ତଳକୁ ଯିବ ହେଲା। ଦିଦି ଆଗରେ ଚାଲିଛନ୍ତି, ମଝିରେ ଜିଜୁ, ଏପଟେ ଦାଦା ଆମର। ବହୁତ ବଢିଆ ଲାଗୁଛି ସାହିଟି। ଏବେ ବର୍ତ୍ତମାନ ଆମେ ପୁରା ତଳକୁ ଆସିକି ପହଞ୍ଚୁ। ଦିଦି ମତେ ଗାଳି କଲେଣି କ୍ୟାମେରା ଧରିଛି ବୋଲି, ହଁ ନା ମୁଁ ମୋବାଇଲ ଭାଙ୍ଗିଦବା ପାଇଁ କଥା ପକେଇଲେଣି। ହଉ ହଉ ଠିକ ଅଛି, ନୂଆ ମୋବାଇଲ ଦେବି ଆଉ। ଏବେ ଆସିକି ଆମେ ପୁରା ତଳେ ଆସିଛୁ। ମୁଁ ତ ଏଇଠି ଯୋଉ ଗାଁ ର ଲୋକମାନେ ସବୁ ଏକାଠି ହେଇଛନ୍ତି। କାହିଁକିନା ଆଜି ଗାଁରେ ବୈଠକ ସେମାନେ ରଖିଛନ୍ତି, ତାଙ୍କ ଗାଁରେ କୁଆଡେ ଭୋଜି ଅଛି ବୋଲି। ଏବେ ଆମେ ଆଗକୁ ଚାଲିଲୁ। ଦିଦି ଏକଦମ ଦେଖନ୍ତୁ ସ୍ମାର୍ଟ ହେଇ ଚାଲନ୍ତି, ହେମେଲ ଭଳି ହାତ ହଲଉଛନ୍ତି ହେଲା। ଏକଦମ ଖୁସିରେ ପୁରା ମଜିଛନ୍ତି ଦିଦି, କାହିଁକିନା ଗାଁ ଟା ଆଜି ଦେଖିଛନ୍ତି ବହୁତ ବଢିଆ ଲାଗିଛି ହେଲା। ଆଉ ଆମେ ଚାଲିଲୁ ଆମର ଖୋଳି ଘରକୁ। ସେମାନେ ଯେହେତୁ ବସାରେ ରହିଛନ୍ତି, ତେଣୁ ଆମେ ଏଇ ବାଟ ଦେଇକି ଆମେ ଯାଉଛୁ। ଏଇ ବାଟଟା ରାୟଗଡ ଯୋଉ ବ୍ଲକ ରହିଛି, ସେ ବ୍ଲକ ବାହାରି ପାର୍ଲାଖେମୁଣ୍ଡି ଯାଇଛି। ଆଉ ସେଇ ବାଟ ପାଖରେ ଆମ ଖୁଡି ଆଙ୍କେ ବସା କରିଛନ୍ତି। ଆମେ ତାଙ୍କ ବସାକୁ ଯାଉଛୁ, ଖୁଡିକୁ ଦେଖା କରିବୁ ବୋଲି। ଆମକୁ କରୁଛି। ଦିଦି ଦେଖନ୍ତୁ ଏକ୍ସପର୍ଟ ଏକା ସାଙ୍ଗରେ ଆମର ତପସ୍ୱିନୀ ଦିଦି ଚାଲିଛନ୍ତି ଆଗେଇ। ପାରାଜୀ ଗ୍ରାମକୁ ପୁରା ପରିଭ୍ରମଣ କରି ବହୁତ ଖୁସି ଆନନ୍ଦ ଅନୁଭବ ବି କରୁଛନ୍ତି। ଏପଟେ ଦେଖନ୍ତୁ ଭାଇ ପଣସ ଗଛ ସବୁ ରହିଛି, ଗଛରେ ଫଳ ବି ପଡିଛି ପଣସ। ଆଉ ସେପଟେ ବାଉଁଶ ଗଛ ଦେଖା ଯାଉଛି। ରାସ୍ତା କଳରେ ଆମେ ସବୁ ଚାଲିଛୁ, ପିଚୁ ରାସ୍ତା ହେଇଛି। ଏଇଠି ଦେଖ ଆମ୍ବ ହେଇଛି ଭାଇ, ବଢିଆ ବଢିଆ ଆମ୍ବ ହେଇଛି। ଗଛରେ ଭରପୁର ଆମ୍ବ ଆସିଛି। ଗାଁ ପାଖରେ ହେଲା, କେତେ ବଢିଆ ବଢିଆ ଆମ୍ବ ହେଇଛି ହେଲା। ଏଇ ବାଟ ଦେଇକି ଆମେ ଆଗକୁ ଯିବୁ। ବଢିଆ ରାସ୍ତା ହେଇଛି ଦେଖନ୍ତୁ, ଏ ସାଇଡରେ ପୁରା ପାହାଡକୁ କାଟିକି ରାସ୍ତା ବନା ହେଇଛି ନା। ସବୁ ଏକ୍ସପର୍ଟ ହେଇକି ଚାଲିଛୁ, ଯାଉଛୁ ଭାଇ ନୂଆ ଲାଗୁଛି, ବଢିଆ ଲାଗୁଛି ରାସ୍ତାରେ। ସକାଳ ସକାଳ କୋହଲା କୋହଲା ପାଗ, କାଲି ସନ୍ଧ୍ୟାରେ ଯେହେତୁ ବର୍ଷା ବି ଥିଲା ହେଲା। ଆମ ଦିଦି ଏଇ ଦେଖ ବାଲିଆ ଆମ ପକେଇବାକୁ ଦିଦି ଏକଦମ ଯାଉଛନ୍ତି ଆଗେଇ ଆଗେଇ ଚାଲିଛନ୍ତି, ସତେ ଯେମିତି ତା ଗାଁ ରେ ସେ ଚାଲିଛନ୍ତି ହେଲା। ତାଙ୍କ ଘର ରାସ୍ତା ଆଉ ଆମେ ଜାଣିନୁ, କିନ୍ତୁ ଦିଦି ଆଗେଇ ଆଗେଇ ଚାଲିଛନ୍ତି ହେଲା। ଏଇଠି କୋଉଠି କହିଲେଣି ଦିଦି, ମୁଁ ଏପଟେ କଣ ଯେ ଇଲେକ୍ଟ୍ରିକ ତାର ଦେଖିଲେଣି, ସତେ ଯେମିତି ତାର ଆଖି ଚିଲ ଆଖି ଆଉ।
ଦେଖୁନ ଆଙ୍ଗୁଠି ଦେଖେଇ କହିଲେଣି ସେପଟେ ଏ ସେପଟେ ଯାଇଛି ବୋଲି ହେଲା କୁଆଡେ ଅଛି କାଇଁ ସେ କୁଆଡେ ତାର କରନ୍ତି ଦେଖିଲୁ ତୁ? କେଜାଣି ମୁଁ ଦେଖି ପାରୁନି ହଇ କିନ୍ତୁ ଦିଦି ଦେଖି ସାରିଲେଣି ଚାଲ ବିଚିତ୍ର ଆଗେ ହାକିମ ଆଗେ ଆମେ ଦିଦି ବୋଲି ବଢିବା ପୋଲିସ ବାଲା ଦିଦି ତ ଏକ୍ସପର୍ଟ ପୁରା ନିଜ ଗାଁ ଭଳି ଚାଲିଛନ୍ତି ଆଉ ଆମ ଏବେ ଖୁଡିଙ୍କ ଆସିକିରି ଘର ଆମେ ପହଞ୍ଚିଲୁ ଆମ ଖୁଡିଙ୍କର ବସାକୁ ଖୁଡି କାଜୁ ଗୋଟେଇବା ପାଇଁ ଯାଉଥିଲେ ଆମେ ତାଙ୍କୁ ବାଉଡେଇ ଦେଲୁ ହେଲା କେତେ କଷ୍ଟ ନାଇଁ ଆମ ପାଇଁ ବୋଲି ଖୋଡି ଆଉ ଥରେ ଫେରିକି ଆସିଲେ ଇଏ ହଉଛି ଖୁଡିଙ୍କର ଗେଟ୍ ଖୋଲୁଛନ୍ତି ଆମ ଦାଦା ବି ମନ ପାଇଗଲା ଦେଖନ୍ତୁ ଭାଇ ଜାଗା ବଡ ବଡ ସବୁ ଗଛ ସବୁ ରହିଛି ପଣସ ଗଛ ଲାଗିଛି ବାଉଁଶ ଗଛ ଲାଗିଛି ନା କେତେ ବଢିଆ ବଢିଆ ଗଛ ସବୁ ରହିଛି ଆଉ ଜଙ୍ଗଲ ବୋଇଲେ ଜଙ୍ଗଲ ପୁରା ଏକଦମ ଏ କୃତ୍ରିମ ଜଙ୍ଗଲ ଭାଇ ପ୍ରାକୃତିକ ନୁହଁ ହେଲା ଏଟା ଆମ କେଡେ କେଡେ ଜଙ୍ଗଲ ଖୁଡିଙ୍କର ଘର ଦେଖ ଗେଟ୍ ତାଙ୍କର ଇଏ ଏଇଟା ଆମ ଦାଦା କାଠରେ ବନା ହେଇଛି ମୋର ଭିଡିଓ ଚାରିପଟ ବନଉଛି ମୁଁ ତାର ପଥର ଭିଡିଓ ବାଡ ବନଉଛି। ପଡିଛି ନା ଏକଦମ ଆମ ଖୁଡିଆଙ୍କର ବଢିଆ ଗେଟ୍ ହେଇଛି ଦେଖ ଗେଟ ବି କେତେ ବଢିଆ ଗେଟ୍। ଆମେ ଗେଟକୁ ପାର କରିକି ଭିତରକୁ ଯିବା ଦେଖ ଭାଇ ସାମ୍ନାରେ କେଡେ କେଡେ ପଥର ସବୁ ରହିଛି ଆଗରେ ଆମ କେତେ ଖୁଡିଆଙ୍କେ କେତେଟା ହେଇଛି ଟମାଟୋ କିଛି ହେଲା ଲଗେଇଛନ୍ତି ଏ ଭେରାଇଟି ଟମାଟୋ ଏ ସବୁ ଦେଖିବାକୁ ଗୋଟେ ଭାଇ ବଢିଆ ଲାଗେ ନା ବଢିଆ ଫଳ ବି ଆସିଛି ହଁ ଦେଖନ୍ତୁ ଟମାଟୋ ସବୁ ଲାଗିଛି ଏବେ ନେବା ଆମେ ଯିବା ବୋଲଥିଲୁ ଯେ ଦେଲେ ଖୁଡିଙ୍କ ନାହିଁ ଘର ତାହେଲେ ଉପରକୁ ଏଇଠି ବି ଗୋଟେ 22 ପାହାଚ ଚଢିଲା ପରେ ଚଢିକି ଯିବା ଉପରକୁ ଆମେ ଏଇଟା ମିସ୍ତ୍ରୀ ଆମର ଲୋକ ନେଇକି ଖୁଡିଙ୍କର ତୁଳସୀ ଗଛ ଭାଇ ଘରେ ଗାଁରେ ଅଗଣାରେ ଆମର ତୁଳସୀ ଗଛ ସବୁଠି ଲାଗିଛି ଦେଖ ମୋରି ଦିଦି ଆଗରେ ଏକଦମ ଥିଲା ଯାକ ଏକ୍ସପର୍ଟ ବାହାରିକି ଆଗେଇକି ଆଇଲ। ପଳେଇଛନ୍ତି ବାଡି ପଟକୁ ହଁ ନା ସତେ ଯେମିତି କଣ ଚୋରି କରି ଖାଇଯିବେ ପଛପଟ ଯାଇକିରି ଏଇ ଦେଖ ଭାଇ ଆମ ଖୁଡିଙ୍କର ଏଇ ଟମାଟୋ ରଙ୍ଗ ଦେଖ ପିଙ୍କ କଲର ର ଆପଣ ମାନେ କୋଉଠି ଦେଖିଛନ୍ତି ଯଦି ପ୍ରଥମ ଦେଖିଛନ୍ତି ତ ଆପଣ ମାନେ ଗୋଟେ ଗୋଟେ ଲାଇକ୍ ତ କରନ୍ତୁ ଭାଇ ନା ଏଇଠି ଦେଖନ୍ତୁ ଏଇଟା ଅଛି ହଳଦିଆ ରଙ୍ଗର ଟମାଟୋ ଆଉ ପିଙ୍କ ରଙ୍ଗର ଟମାଟୋ ଆମ ଖୁଡି ଘରେ ଲାଗିଛି ନା ଦେଖନ୍ତୁ ମୁଁ ଆଜି ନୂଆ ଭେରାଇଟି ଏଟା କି ଦେଖିଛି ତ ମୁଁ ଟମାଟୋ ର ଖୁଡିକୁ ମା ପଚାରିଛି ଭେରାଇଟି କେମିତିକା ରଙ୍ଗ ହେଲା ମୁଁ କେବେ ଏମିତି ଆର ଦେଖି ନାହିଁ ରଙ୍ଗ ଭାଇ ଯେ ଏଇଟା ଅଲଗା। ପ୍ରଥମ କରି ଦେଖୁଛି ମୁଁ ଏଇ ରଙ୍ଗର ଟମାଟୋ ଆପଣଙ୍କ ଗାଁ ରେ ଅଛି କି ନାଇଁ ମୁଁ ଜାଣିନି ଏଇଟା ଆମ ଖୁଡିଙ୍କ ଘରେ ଦେଖନ୍ତୁ କେତେ ବଢିଆ ଘରଟି ହେଇଛି ନାଇଁ ଦେଖ ଦେଖ ଆମ ତପସ୍ୱୀ ଦିଦି ସେ ପଛପଟ ଯାଇ ଘର ଭିତରକୁ ଯାଇକି ଆସିକି ଡାକୁଛି ଆମ ଘରକୁ ଆସ ହଁ ସତେ ଯେମିତି ତାଙ୍କ ଘର ଆଉ ଦିଦି ଏଇଠି ବସିଛନ୍ତି ଆମ ଖୁଡିଙ୍କ ବାରଣ୍ଡାରେ ଆଉ ମୋବାଇଲ ଚାର୍ଜ କରିଛନ୍ତି ଦେଖ କେତେ ବଢିଆ ଥକି ଯାଇଛନ୍ତି ନା ରହିଲୁ ଭାଇ